ଯେଉଁ ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର, ଏକ୍ସ ଏମ୍ଏଲ୍ଏ ମାନଙ୍କର ଯେଉଁ ଦରମା ବୃଦ୍ଧି କରାଗଲା, ଆଉ ଏଟାକୁ ମୁଁ ବିରୋଧ କରୁଛି। ଏଥିପାଇଁ ବିରୋଧ କରୁଛି, ଆପଣ ଦେଖିବେ ଆମ ଓଡ଼ିଶାରେ ବେକାର ଯୁବକ ଯୁବତୀ ଅଛନ୍ତି, ଶ୍ରମିକ ଭାଇ ଭଉଣୀମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଶୀତ କାକରରେ ଆନ୍ଦୋଳନ କରୁଛନ୍ତି, ଆଶା, ଅଙ୍ଗନବାଡ଼ି, ପାଚିକା ଯେଉଁ ତଳସ୍ତରରେ ଅଛନ୍ତି, ତାଙ୍କର ଦରମା ବୃଦ୍ଧି ହେଇପାରୁନାହିଁ। ଆପଣଙ୍କର ଅସହାୟ ଯେଉଁ ବୁଢ଼ାବୁଢ଼ୀ ଅଛନ୍ତି, ତାଙ୍କର ଭତ୍ତା ପାଇଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଏପର୍ଯ୍ୟନ୍ତ ପୂରଣ ହେଇପାରୁନି। ଆଉ ବହୁତ ବେକାର ଯୁବକ ଯୁବତୀ ନିଯୁକ୍ତି ମଧ୍ୟ ସୃଷ୍ଟି ହେଇପାରୁନି। ଏଭଳି ଅବସ୍ଥାରେ ବିଧାୟକମାନଙ୍କର ଯେଉଁ ଦରମା ବୃଦ୍ଧି କରାହେଉଛି, ଆଉ ସେଇଟାକୁ ମୁଁ ବିରୋଧ କରୁଛି। ଆଉ ସର୍ବପ୍ରଥମେ ଜନତା ଜନାର୍ଦ୍ଦନ ମାନଙ୍କର ହେବା ଦରକାର, ଯେହେତୁ ଜନସାଧାରଣ ନିର୍ବାଚିତ କରିଛନ୍ତି। ଜନସାଧାରଣଙ୍କର ସୁଖ ଦୁଃଖ ଅସୁବିଧା ବୁଝିବା ପାଇଁ ପ୍ରଥମେ ଜନତାମାନଙ୍କର ହେବା ଦରକାର, ତାଙ୍କର ସୁବିଧା ସୁଯୋଗ ମିଳିବା ଦରକାର, ତାପରେ ବିଧାୟକ ମନ୍ତ୍ରୀମାନଙ୍କର ହେବା ଦରକାର।